ପାଣି ଟାଙ୍କି ଅଛି ହେଲେ ମେଣ୍ଟାଉନି ଶୋଷ ବିନା ପ୍ଲାଷ୍ଟରରେ ରଙ୍ଗ ମାରି ଠିକାଦାର ଛୁ ପାଣି ପାଇଁ ଟହଳ ବିକଳ କୁକିଆବାସୀ ସୁବର୍ଣ୍ଣପୁର ଜିଲ୍ଲାର ଏହି ଗାଁରେ ରାତି ପାହିଲେ ପାଣି ଚିନ୍ତା ଗାଁରେ ପାଞ୍ଚ ପାଞ୍ଚଟି ନଳକୂପ ହେଲେ କୌଣସିରୁ ଶୁଦ୍ଧ ପାନୀୟ ଜଳ ବାହାରୁନି କେବଳ ଗୋଟିଏ ନଳକୂପ ଠିକ୍ଠାକ୍ ଥିବାବେଳେ ତା ଉପରେ ନିର୍ଭର ହଜାରେ ଲୋକ ଜଳ ପାଇଁ ଦୂର ସ୍ଥାନକୁ ଯିବାକୁ ପଡ଼ୁଛି ସରକାର ସବୁ ଗାଁକୁ ବିଶୁଦ୍ଧ ପାନୀୟ ଜଳ କଥା କହୁଥିବା ବେଳେ ଏଠାରେ ଫେଲ୍ ମାରିଛି ଜଳ ଯୋଗାଣ ପାନି ଖାଇ ନା ହେବାରକେ ଜଣିଆରୁ ବହୁତ ଆମେ ପାନି ବଡ଼ା ଅସୁବିଧା ପଡ଼ୁଛୁ ନାଇଁ ଆସବାର ତାଲି ପାନି ଏଇଟା ନା ଟାଙ୍କି ନାଇଁ ନା ଅସୁବିଧା ହେଉଛେ ନଲର ପାନି ଖାଇ ନାଇଁ ହେବାରକେ ଟାଙ୍କି ବସିଛେ ପାନି ନାଇଁ ଆସବାରକେ ଆମେ ଅଲଗା ଆଡ଼ୁ ପାନି ଆଣୁଛୁ ଧୁରିଆରୁ ତିନି ଚାରି କିଲୋମିଟରରୁ ପାନି ଆଣୁଛୁ ବହୁତ ଅସୁବିଧା ଅଛି ସେହିପରି ଗାଁ ମୁଣ୍ଡରେ ତିଆରି ହୋଇଛି ଓଭରହେଡ୍ ଟ୍ୟାଙ୍କ କାମ ସରିନି କିନ୍ତୁ ମରା ସରିଛି ଚୁନ ବିନା ପ୍ଲାଷ୍ଟରରେ କେବଳ ରଙ୍ଗ ମାରି ଠିକାଦାର ଛୁ ମାରିଥିବା ଅଭିଯୋଗ ହୋଇଛି ଗାଁ ଭିତରେ ଏଯାଏଁ ହୋଇନି ପାଇପ୍ କାମ ଦୀର୍ଘ ଦିନ ହେବ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇଥିବା ବେଳେ ପାନୀୟ ଜଳ ପାଉନାହାନ୍ତି ଗ୍ରାମବାସୀ ଏନେଇ ଅଭିଯୋଗ ପରେ ବି ବିଭାଗୀୟ ଅଧିକାରୀ ଚୁପ୍ ଅପରପକ୍ଷେ ଶୀଘ୍ର କାମ ସାରିବାକୁ ଆମେ ଠିକାଦାରକୁ କହିଛୁ ବୋଲି କହିଛନ୍ତି ଜିଲ୍ଲା ଜଳ ଓ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ ସରକାର ତରଫରୁ ଆମର ଗାଁରେ ଗୋଟେ ପାଣିଟାଙ୍କି ବ୍ୟବସ୍ଥା କରିଛନ୍ ହେଲେ ସେଟା ଦୁଇ ବରଷ ଆଗରୁ କାମ ଷ୍ଟାର୍ଟ ହେଲାନ ଏତିକି ଦିନ ତକ ସେଟା ନାଇଁ ହେଇପାରବାର ତାଲି ସରକାର ଯୋଗେଇ ଦେଉଛନ୍ ପାଣି ଘର ଘର ପହଞ୍ଚିବାର ଲାଗି ହେଲେ ସରକାର ଇନେ ତମେ ନିରବଦ୍ରଷ୍ଟା ସାଜିଛନ୍ ଇମାନେ ଇତାର ଭିତରୁ କିଏ ପିସି ଖାଇଛେ କିଏ ଆନେ ମୁଇଁ ତ ଭାବୁଛେ ଯେ ଠିକାଦାର ତାର ଅଧାରୁ ଅଧିକ ବିଲ୍ ଉଠେଇ ଦେଇକିରି ପଳେଇ ଯାଇଛେ ଯେନ୍ଥିର୍ ଲାଗି ସେ ଧରା ଛୁଆଁ ନାଇଁ ଦେବା ଯେଉଁଟା କହୁଛନ୍ତି ଆପଣ ସତ୍ୟ କଥା କାଲି ଠିକାଦାର ମୋ ପାଖକୁ ଆସିଥିଲା ଏବଂ ତାକୁ ଡକେଇଥିଲି ସେ କମିଟମେଣ୍ଟ କରିଛି ତାର ଟାଙ୍କି କାମ ସରିଯାଇଛି ଆଉ ପାଇପ୍ ଲାଇନ୍ କାମ ଅଛି ତାକୁ ଏଇ ମାସ ଭିତରେ ସେ ଶେଷ କରିବ କୁକିଆ ଗ୍ରାମବାସୀଙ୍କ ଅବସ୍ଥା ଦେଖିଲେ ମନରେ ପ୍ରଶ୍ନ ଆସେ କ'ଣ ଏମାନେ ବିଶୁଦ୍ଧ ପାନୀୟ ଜଳ ପାଇଁ ଯୋଗ୍ୟ ନୁହନ୍ତି କି କାହିଁକି ବିଭାଗୀୟ ଅଧିକାରୀଙ୍କ କାନରେ ପଡ଼ୁନି ଗୁହାରି ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।